ଲୋକେ ଦେଖିଲେ, ହେଲେ ବଢିଲାନି ସାହାଯ୍ୟର ହାତ, ନା ପହଞ୍ଚିଲା ଆମ୍ବୁଲାନ୍ସ। ଅସୁସ୍ଥ ପୁଅକୁ ଟ୍ରଲିରେ ବୋହିଲା ବାପା। ପୁଣି ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ପୁଅକୁ 6 କିଲୋମିଟର ଟ୍ରଲିରେ ନେଲା ବୃଦ୍ଧ ବାପା। ରାସ୍ତାରେ ଅନେକ ଲୋକଙ୍କ ନଜରରେ ପଡିଥିଲା ଏହି ଦୃଶ୍ୟ, ହେଲେ କେହି ଜଣେ ବି ସାହାଯ୍ୟର ହାତ ବଢାଇ ନଥିଲେ କି ଆମ୍ବୁଲାନ୍ସ ସାହାଯ୍ୟ ମିଳିନଥିଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ। କ୍ଷେତରାପୁର ଅଞ୍ଚଳର ଗୋପାଲବାଗ ଶ୍ରମିକ ଭାବେ ଧନୁପାଲି ଅଞ୍ଚଳରେ କାମ କରନ୍ତି। ସୋମବାର କାମ କରୁଥିବା ବେଳେ ହଠାତ୍ ମୁଣ୍ଡ ବୁଲାଇବାରୁ ସେ ତଳେ ପଡିଯାଇଥିଲେ। ଏସବୁ ଦେଖି ମାଲିକ ମଧ୍ୟ ନିର୍ଦ୍ଦୟ ପାଲଟିଥିଲା। ସାହାଯ୍ୟ କରିବା କ'ଣ, ଦୀର୍ଘ ସମୟ ଯାଏ ସେମିତି ପଡି ରହିଥିଲେ ଗୋପାଳ। ପରେ ଖବର ପାଇ ପହଞ୍ଚିଥିଲେ ବୃଦ୍ଧ ବାପା ଧନୁପାଲି। ପୁଅକୁ ସଙ୍ଗେ ସଙ୍ଗେ ନିଜ ସହଯୋଗୀର ଏକ ଠେଲାରେ କ୍ଷେତରାପୁର ଘରକୁ ଆଣିଥିଲେ ବୃଦ୍ଧ ବାପା। ଟ୍ରଲିରେ ଅସୁସ୍ଥ ପୁଅକୁ ଧରି 100 ମିଟର କି 500 ମିଟର ନୁହେଁ, 6 କିଲୋମିଟର ଆସିଲେ ବୃଦ୍ଧା, ହେଲେ କିପରି କେହି ଜଣେ ବି ସାହାଯ୍ୟର ହାତ ବଢାଇଲେ ନାହିଁ। ଦୀର୍ଘ ସମୟ ପରେ ବି କେମିତି ପହଞ୍ଚିଲାନି ଆମ୍ବୁଲାନ୍ସ। ସେପଟେ ସୋମବାର କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ମଧ୍ୟ ଏଭଳି ଅଭାବନୀୟ ଘଟଣାର ଏକ କାରଣ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।